25 वर्ष ହେଲାଣି ଦୋକାନ ଦେଲିଣି। ନା ଏ ଯୋଉ ରଜ ପାନ ଦୋକାନ ରଜ ପାନ ଦୋକାନ। ଜଗନ୍ନାଥ ସାନୁଚିତ୍ର ଆଉ ଗୋଟେ ବ୍ଲଗକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆମର ତ ଓଡ଼ିଶାରେ ପ୍ରବଳ ପର୍ବ ଅଛି, ତତ୍ମଧ୍ୟରୁ ରଜର ଗୋଟେ ଅନ୍ୟତମ ଗୋଟେ ନିଆରା ପର୍ବ। ଆଉ ରଜରେ ମେନ୍ ହେଉଛି ଦୋଳି ହେଉଛି, ପିଠାପଣା ବି ମଧ୍ୟ ହେଉଛି। ଆଉ ରଜର ସ୍ପେସିଫିକ୍ ହେଲା ଆମର ଗୋଟେ ପାନ, ରଜ ପାନ। ରଜ ପାନ ଖାଇବାର ଯେଉଁ ମଜା, ତ ପାନ ଖାଉଥିବ ଦୋଳିରେ ଖେଳୁଥିବ। ତ ଆମ ଆଠଗଡ଼ରେ ବହୁତ ପାନ ଦୋକାନ, ରଜ ପାନ ଦୋକାନ ହେଇଛି। ତନ୍ମଧ୍ୟରୁ ଆମର ନିତ୍ୟା ଭାଇଙ୍କ ପାନ ଦୋକାନ ଗୋଟିଏ। ତେଣୁ ଚାଲୁନ ଯିବା ନିତ୍ୟା ଭାଇଙ୍କ ପାନ ଦୋକାନ ଦେଖିବା ସେ କେମିତି ପାନ ଦେଉଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କୁ ତ କହିଥିଲି ଆଠଗଡ଼ରେ ବହୁତ ପାନ ଦୋକାନ, ତ ନିତ୍ୟ ଭାଇଙ୍କ ପାନ ଦୋକାନଟାକୁ ମାନେ ଏକ ପ୍ରକାର ନିଆରା ଇଏ ପାନ। ଆଉ ତାଙ୍କର ଦେଖନ୍ତୁ କେତେ ପ୍ରକାର ମସଲା ଦିଆହେଉଛି ଆମର। ଆଉ ଏମିତି ମସଲା ଏମିତି କେହି ଦେଉନଥିବେ। ଆଉ ତାଙ୍କର ପ୍ରତିକ୍ରିୟା ଟିକେ ନେବା, ନିତ୍ୟା ଭାଇଙ୍କର ସେ କେତେ ଦିନ ଦୋକାନ ଦେଲେଣି, ସେ କ'ଣ କରୁଛନ୍ତି। ଯୋଉଟା 100 ପ୍ରକାର ମସଲା ପଡ଼ିକି ପାନ ବନା ହେଉଛି। ଜଗନ୍ନାଥ ଜୟ ଜଗନ୍ନାଥ ଭାଇ। ଭାଇ ଏଇଟା କେତେ ଦିନ ହେଲା ଦୋକାନ ଦିଆହେଲାଣି ଆମର ଏଠି? ମୁଁ ତ ଦୀର୍ଘ 25 ବର୍ଷ ହେଲାଣି ଦୋକାନ ଦେଲିଣି। ନା ଏ ଯୋଉ ରଜ ପାନ ଦୋକାନ। ରଜ ପାନ ଦୋକାନ। ଆଚ୍ଛା ଆଚ୍ଛା। ଆଗରୁ ଯେମିତି ବେପାର ଥିଲା ଏବେ ସେମିତି ନା ଆଉ ଟିକେ ଅଧିକା ନା ହେଉଛି? ବଢିଛି ନା। ଏବେ କ'ଣ କେମିତି ରେଟ୍ ଅଛି ଗୋଟେ ପାନ? ରେଟ୍ ଆମର 10 ଟଙ୍କା ଅଛି, 20 ଟଙ୍କା ଅଛି, 30 ଟଙ୍କା ଅଛି। ଆଚ୍ଛା 10 ଟଙ୍କିଆରେ କେତେ ପ୍ରକାର, 20 ଟଙ୍କା କେତେ ପ୍ରକାର, 30 ଟଙ୍କା କେତେ ପ୍ରକାର ଦିଆହେଉଛି? 10 ଟଙ୍କିଆରେ 20-25 ପ୍ରକାର, କିନ୍ତୁ ଆସ୍ତେ ଆସ୍ତେ ବଢ଼ିଛନ୍ତି। 70 ପ୍ରକାର ପୁରା ମସଲା ରହିବ। ଆଉ ସ୍ପେଶାଲ ହେଉଛି ଆମର ଫ୍ଲାୱାର ପାନ ଆଉ ଚକୋଲେଟ୍ ପାନ। ଆଚ୍ଛା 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 ଆଚ୍ଛା। ଓ ସେଇଟା ମେନ୍ ଥିଙ୍ଗ ତାହେଲେ। ଆଚ୍ଛା ଆଚ୍ଛା। ଆଉ କେତେବେଳକୁ ଖୋଲା ହେଲାଣି, କେତେବେଳକୁ ବନ୍ଦ ହେବ କ'ଣ କେମିତି? ତ ଦିନ ଯାକ ଚାଲିବ, ରଜରେ ପାନଟା ମେନ୍। ଆଚ୍ଛା ତେଣୁ ଦିନ ଯାକ ଚାଲିବ ଆଜି ଆମର। ଆଉ ସକାଳୁ ତ 8ଟାରୁ ଖୋଲା ହେଲାଣି, ରାତି 12ଟା ପାଖାପାଖି ବି ବେପାର ହୁଏ। ଆଚ୍ଛା ଆଚ୍ଛା। ପରିଶ୍ରମ ବହୁତ ଚାଲିଛି ଆଉ। ଆପଣମାନେ ତ ଦେଖିଲେ ଆମର ତ କେତେ ପାନ ଦୋକାନ ଅଛି ଆଠଗଡ଼ରେ। ନିତୁ ଭାଇଙ୍କ ପାଖରେ ଦେଖନ୍ତୁ କେତେ ମାନେ ଭାଇମାନେ ଲାଗିଛନ୍ତି ରଜପାନ ଖାଇବେ ବୋଲି। 10ଟା ହେଲା ଗୋଟେ ଦେଇଦେ। ଆଉ ଆପଣମାନେ ଆସନ୍ତୁ। ଆମର ଲୋକେସନ୍ ହେଉଛି ଆଠଗଡ଼ର ଗୋପବନ୍ଧୁ ଛକ ରଘୁନାଥ ମନ୍ଦିର ପାଖରେ ନିତୁ ଭାଇଙ୍କ ପାନ ଦୋକାନ। ନିଶ୍ଚିନ୍ତ ଆସନ୍ତୁ, ପାନର ମଜା ନିଅନ୍ତୁ ଏବଂ ରଜଟାକୁ ପୁରା ଆନନ୍ଦ ଉଲ୍ଲାସରେ ଇଏ କରନ୍ତୁ। ଆଉ ପାନ ମସ୍ତ ଖାଆନ୍ତୁ। ଜୟ ଜଗନ୍ନାଥ। ଭାଇନା ଟିକେ ଚାଖିକି କୁହନ୍ତୁ ପାନଟା କେମିତି ଲାଗୁଛି? ନାଇଁ ସତରେ ପାନ ଭଲ ହେଇଥିବ, କାରଣ ଦେଖନ୍ତୁ ପାନଟା ଯେମିତି କଲର୍ କରିଛି ସେ ଦେଇଛି, 37 ପ୍ରକାର ମସଲା ପକାଇ ଦେଇଛି। 10 ଟଙ୍କାରେ ଆଜିକାଲି ଦୁନିଆରେ 37 ପ୍ରକାର ଭେରାଇଟି ପକାଇବା ଏ ଛୋଟିଆ କଥା ନୁହେଁ। ତେଣୁ ଯେହେତୁ କହିଛନ୍ତି ଟିକେ ଚାଖିବା ପାନଟା କେମିତି ଲାଗୁଛି। ଭାଇନା ଏଇଟା ପୁଣି ସ୍ପେଶାଲ ଚକୋଲେଟ୍ ପାନ। ଚକୋଲେଟ୍ ପାନଟା ନିତ୍ୟା ଭାଇଙ୍କର। ନିତ୍ୟା ଭାଇଙ୍କର କେମିତି ଲାଗୁଛି କୁହନ୍ତୁ? କ'ଣ ଲାଗୁଛି ମୋ ପାଖରେ ଜାଗା ହେଉନି। ଜୟ ଜଗନ୍ନାଥ। ପାଇପଟା ଦେଇନି ଏଟା ଦଡ଼ ଦଡ଼ କ'ଣ ହେଉଛି?